ନମସ୍କାର। ମୁଁ ହେଉଛି ରୁନୁ ମହାପାତ୍ର ଆଉ କୋଣାର୍କ ପାର୍ଟିରେ ହାସ୍ୟ ଅଭିନେତ୍ରୀ ଏବଂ ଡ୍ୟାନ୍ସ ବି କରୁଛି ଆଉ ଘରେ ଯେତେବେଳେ ଆସିଲେ ଯାତ୍ରା ପାର୍ଟିକି, ଘରେ କ'ଣ ଆଲାଉ କଲେ ନା? ନାଇଁ, ଘରେ ତ ବହୁତ ରାଗିଥିଲେ। ତାପରେ ଧୀରେ ଧୀରେ ମୁଁ ବାପା ମାଆଙ୍କୁ ସେଭ୍ କଲି। ବାପା ମା ବି ଖୁସି ହେଲେ ମୋ କର୍ମ ଦେଖିକି। ତାପରେ ଜାଣିଲେ ତା ବାପା ମା ଯେ ଆମ ଝିଅ ହେଉଛି କିଛି ଗୋଟେ ଭଲ ଜାଗାକୁ ଯାଇଛି। ସମସ୍ତେ ତ ଖରାପ ଭାବନ୍ତି ନା, କିନ୍ତୁ ଯେତେବେଳେ ଜାଣିଲେ ବାପା ମାମା ଏଠି ଭଲ କର୍ମ ଚାଲିଛି, ତା ତ ସବୁ ଷ୍ଟ୍ରିକ୍ଟ ଅଛି ଏଠି, ଆଉ ଆମ ପାଇଁ ଗୋଟେ ବୁଢ଼ା ବି ଜଗିକି ରହୁଛନ୍ତି ଏବଂ ରୁମ୍ ବି ଆମକୁ ମ୍ୟାନେଜର ବହୁତ ଭଲ ରୁମ୍ ବାଛିକି ଦେଉଛନ୍ତି ଆଉ ସବୁ ଭଲରେ ଭଲରେ। ଯାତ୍ରାକୁ ଆସିଲା ପରେ ମ୍ୟାରେଜ୍ କଲେ ନା? ନାଇଁ, ଯାତ୍ରାକୁ ଟିକେ ଆସିଲା ପରେ ମ୍ୟାରେଜ୍ କଲି, ଲଭ୍ ମ୍ୟାରେଜ୍। ଯାତ୍ରାରେ? ଆଜ୍ଞା, ଯାତ୍ରାରେ ହିଁ ଆମ ଲଭ୍ ହେଇକି ଆମେ ମ୍ୟାରେଜ୍ କରୁଛୁ। ଆଉ ବାପା ମା ତାଙ୍କ ଘରେ ବି ବହୁତ ଅରାଜି ଥିଲେ, ଧୀରେ ଧୀରେ ରାଜି ହେଲେ। ଏବେ ତ ସବୁ ଭଲରେ ଚାଲିଛି। ମ୍ୟାରେଜ୍ ମାନେ କ'ଣ, ଯେମିତି ମ୍ୟାରେଜ୍ ହେବା କଥା ସେମିତି ହେଲା ନା? ନାଇଁ, ଆମେ ମନ୍ଦିରରେ ବାହାରେ ଘର ଲୋକ accept ସବୁ କରୁଛନ୍ତି? ଆଜ୍ଞା। ଆପଣ ସ୍ୱାମୀ ସ୍ତ୍ରୀ କ'ଣ କରୁଛନ୍ତି? ସିଏ ବି ଡ୍ୟାନ୍ସ କରୁଛନ୍ତି ଆଉ ଡ୍ୟାନ୍ସ ପରିଚାଳକ ହିସାବରେ ଅଛନ୍ତି ଏଠି, ଆଉ ଛୋଟ ଛୋଟ ପାର୍ଟ ପାଇଲେ ବି ସେ କରୁଛନ୍ତି ପାର୍ଟ। ସେ ଗୋଟେ ଡାଇଲଗ୍, ସଂଳାପ ଗୋଟେ ଆଉ କେଉଁ ନାଟକରେ ଡାଇଲଗ୍ କହିବି? ଯୋଉ ନାଟକ ହେଲେ ଚଳିବ। ଦେଖ ଭାଇ, ତୁ ଅଳ୍ପ କଥାରେ ଭାଙ୍ଗି ପଡ଼ୁଛୁ ଆଉ ଟିକେ ଟିକେ କଥାରେ ବାପା ମାଆଙ୍କୁ ଦୋଷ ଦେଉଛୁ। ଦେଖ ଭାଇ, ତୁ ଅଳ୍ପ କଥାରେ ଭାଙ୍ଗି ଯା ନା, ମୋ ପାଖରେ ସାହସ ଦେ ଭାଇ, ଦେଖିବୁ ତୁ ଆହୁରି ଆଗକୁ ଯିବୁ।